ଜୀବନରେ କେବେ ବି କାହାକୁ ଅନ୍ଧ ଭଳି ବିଶ୍ୱାସ କରିବା କଥା। ମାନେ ବିଶ୍ୱାସ କରିବେ, କିନ୍ତୁ କେବେ ବି ଅନ୍ଧ ଭଳି ବିଶ୍ୱାସ କରିବେ। ଆଉ ଯଦି ବି ଅନ୍ଧ ଭଳି କେବେ ବି କାହାକୁ ବିଶ୍ୱାସ କଲେ, ନିଜେ ହିଁ ଶେଷରେ ବାଡ଼ି ହୋଇଯିବେ। ମୁଁ ଏଇ କଥାଟା କାହିଁକି କହୁଛି, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଆପଣମାନଙ୍କୁ ନିହାତି ମୋ କଥାଟା ଭଲ ଲାଗିବ। ମୋ ଦେଇ ମତେ ସବୁବେଳେ ଗୋଟିଏ କଥା କୁହେ କି, ଝିଅ, ତୁ ସିନା ତୋ ଜୀବନର ଭଲ ଡ୍ରେସ୍ ବାଛି, କିନ୍ତୁ ତୋ ଜୀବନରେ କେବେ ବି ଗୋଟେ ଭଲ ମଣିଷଟେ ବାଛି, ମାନେ ମଣିଷ ଚିହ୍ନିବାରେ ଭୁଲ କରୁ। ମୁଁ ତାକୁ ଯେତେବେଳେ ପଚାରେ, ଏମିତି କାହିଁକି ତୁ ମତେ କହୁଛୁ, ସେ ସେତେବେଳେ ମତେ କହେ, ଦେଖ, ତୁ ତୁ ସିନା ସମସ୍ତଙ୍କ ସାମ୍ନାରେ ସବୁ କିଛି କିନ୍ତୁ ତୋ ମନ ଭିତରେ କେବେ ବି ସେମାନଙ୍କ ପ୍ରତି ରାଗ ରୁଷା କିଛି ବି ନଥାଏ, ଯାହା ଫଳରେ ସେମାନେ ତୋ ସରଳତାରେ ଫୁଲ ଫାଇଦା ଉଠା ଆଉ ତତେ ହଇରାଣରେ ମଧ୍ୟ ପକାନ୍ତି। ଆଉ ଆପଣମାନେ ବିଶ୍ୱାସ କରିବେନି, ମୁଁ ଦେଇ କଥା ଶୁଣିକି ମୁଁ ନିଜେ ଅନୁତାପ କଲି। ଦେଇ ଯାହା ବି କହୁଛି ସତେ ହିଁ। କାହିଁକି ନା ମୁଁ ଗୋଟେ ଏମିତି ପିଲା, ମୁଁ ସମସ୍ତଙ୍କ ସହିତ ପ୍ରାୟତଃ ଫ୍ରେଣ୍ଡଲି ମିଶିଯାଏ। ମୁଁ ସେତେବେଳେ ଭାବେ ସମସ୍ତେ ହିଁ ମୋର ବହୁତ ଭଲ ସାଙ୍ଗ। ଆଉ ମୁଁ ଜାଣିପାରେନି କି କାହା ମନରେ ମୋ ପାଇଁ କଣ ଅଛି, ଯାହା ଫଳରେ ପର ମୁହୂର୍ତ୍ତରେ ମୁଁ ନିଜେ ହିଁ ହଇରାଣରେ ପଡେ। ସେଥିପାଇଁ ଆପଣମାନଙ୍କୁ କହୁଛି କି ଦୟାକରି କେବେ ବି କାହା ସହିତ ଏତେ ଫ୍ରେଣ୍ଡଲି ମିଶନ୍ତୁନି। ପର ମୁହୂର୍ତ୍ତରେ ସେଇ ହିଁ ଆପଣମାନଙ୍କୁ ହଇରାଣରେ ପକେଇବେ। ଠିକ କହିଲି ନା? ରହୁଛି, ଜୟ ଜଗନ୍ନାଥ।